2 ଦିନ ଭିତରକନିକା ଟ୍ରିପ୍ କୁ ଭଲ ଭାବେ ଏନ୍ଜୟ କଲା ପରେ ଆଜି ଥିଲା ସେଠାରେ ଆମର ଲାଷ୍ଟ ଦିନ। ତ ସକାଳୁ ଉଠି ପ୍ରଥମେ ଗରମ ଗରମ କଫି ପିଇ ଦିନଟିକୁ ଆରମ୍ଭ କରିଥିଲି। ତାପରେ ଆମେ ମାନେ ଗାଧେଇ ପାଧେଇ ରେଡି ହେଇ ସେଠାରୁ ଚେକ୍ ଆଉଟ୍ କରିଥିଲୁ। ଆଉ ହଁ, ଚେକ୍ ଆଉଟ୍ କରିବା ପୂର୍ବରୁ ଆମେ ମାନେ ଯାଇ ପହଞ୍ଚିଥିଲୁ କମ୍ପ୍ଲିମେଣ୍ଟାରୀ ବ୍ରେକଫାଷ୍ଟ ପାଖରେ। କଣ ପାଇଁ କେଜାଣି, ହୋଟେଲ କିମ୍ବା ରିସୋର୍ଟ ର ଏଇ କମ୍ପ୍ଲିମେଣ୍ଟାରୀ ବ୍ରେକଫାଷ୍ଟ ଜିନିଷଟି ମତେ ଭାରି ବଢିଆ ଲାଗେ। ତ ନିଜ ନିଜ ପସନ୍ଦ ହିସାବରେ ଯିଏ ଯାହା ଆଇଟମ ଆଣିକି ଆମେ ମାନେ ପେଟେ ପେଟେ ଖାଇ ଦେଇଥିଲୁ, କାହିଁକି ନା ଆଜି ଦିନରେ ଆମକୁ କେନ୍ଦ୍ରାପଡାର ଆଉ ଗୋଟିଏ ଜାଗାକୁ ମଧ୍ୟ ବୁଲିବାର ଥିଲା। ଆଉ ପେଟେ ପେଟେ ଖାଇଲେ ସିନା ବୁଲିବାଟାକୁ ଏନ୍ଜୟ କରିହେବ। ଫାଇନାଲି ଖିଆପିଆ ସାରିକି ରିସେପସନରେ ବାକି ରହିଯାଇଥିବା ଫର୍ମାଲିଟିଜ କି ସବୁ ପୁରା କରିସାରିଲା ପରେ ଆମେ ମାନେ ସେଠାରୁ ବାହାରି ଆସିଥିଲୁ। ହେଲେ ଆମ ଛୁଆ ଦିଟାଙ୍କର ଆଜି ଜମାରୁ ବି ମନ ନଥାଏ ସେଠାରୁ ଆସିବା ପାଇଁ। ବାଟରେ ଆସିଲା ବେଳେ ରାସ୍ତା କଡର ଏତେ ସୁନ୍ଦର ସୁନ୍ଦର ସିନ୍ ଦେଖି ମୁଁ ଆଉ ଭିଡିଓ ନ କରି ରହିପାରିଲି। ଟୋଟାଲ ଉପରେ କହିବାକୁ ଗଲେ କେନ୍ଦ୍ରାପଡା ଟ୍ରିପ୍ ଟି ଆମ ମାନଙ୍କ ପାଇଁ ବହୁତ ହି ଭଲ ଥିଲା। ସେଠାକାର ଲୋକମାନଙ୍କର ବ୍ୟବହାର, ଖାଇବା ଆଉ ଦର୍ଶନୀୟ ସ୍ଥାନ ସବୁ ଆମ ମାନଙ୍କୁ ବହୁତ ଆକୃଷ୍ଟ କରିଥିଲା। ଆଉ ଏବେ ଆମେ ମାନେ ଯାଇ ପହଞ୍ଚି ଗଲୁ କେନ୍ଦ୍ରାପଡା ପ୍ରସିଦ୍ଧ ଶ୍ରୀ ବଳଦେବ ଜୀଉଙ୍କ ମନ୍ଦିରରେ। ଆଉ ଆଜି ସେଠାରେ ଏତେ ସୁନ୍ଦର ପାଗ ଆଉ ଏତେ ବଢିଆ ପବନ ଦଉଥିଲା ଯେ ବୁଲିବାର ମଜା ପୁରା ଦୁଇ ଗୁଣ ହେଇଯାଉଥିଲା। ସେଠାରେ ପହଞ୍ଚି ପ୍ରଥମେ ପ୍ରଭୁ ଶ୍ରୀ ବଳଦେବ ଜୀଉଙ୍କର ଦର୍ଶନ କରିଥିଲୁ ଆଉ ତାପରେ ମନ୍ଦିରର ବେଢା ପରିକ୍ରମା କରି ସମସ୍ତ ଦେବାଦେବୀଙ୍କର କୃପା ଲାଭ କରିଥିଲୁ। ଆଉ ଆମ ଡୁଡୁଲ ସୁଡୁଲକୁ ଦେଖନ୍ତୁ, କେମିତି ତୁଳସୀ ମାଳ ପକେଇ ମନ୍ଦିରର ବେଢା ପରିକ୍ରମା କରୁଛନ୍ତି। ପ୍ରଭୁଙ୍କ ଦର୍ଶନ ଭଲରେ ସରିଲା ପରେ ଆମେ ମାନେ ବସିଥିଲୁ ପ୍ରସାଦ ସେବନ। ଆଉ ମନ୍ଦିର ବେଢାରେ ବସି ପ୍ରସାଦ ସେବନରେ ଯୋଉ ଶାନ୍ତି, ମତେ ଲାଗେ ଦୁନିଆରେ ଆଉ କୋଉଠି ବି ନାହିଁ। ଏହିପରି ଭାବରେ କେନ୍ଦ୍ରାପଡାର ଟୁର କମ୍ପ୍ଲିଟ କରି ଆମେ ମାନେ ବାହାରି ଆସିଲୁ ଘରୁ। ଆଉ ଯେମିତି କି ମୁଁ ଆପଣମାନଙ୍କୁ ଆଗରୁ କହିଥିଲି, ଆମ ଡୁଡୁଲ ସୁଡୁଲଙ୍କର ପାଠ ପଢାରେ କିଛି କମ୍ପ୍ରମାଇଜ ନାହିଁ। ସେଥିଲାଗି ଗାଡିରେ ମଧ୍ୟ ସେମାନେ ତାଙ୍କର ପାଠ ପଢା କାର୍ଯ୍ୟଟିକୁ ଜାରି ରଖିଥିଲେ। ତାପରେ ଆମେ ଆସି ପହଞ୍ଚି ଗଲୁ ଘରେ। ଆଉ ଘରେ ପହଞ୍ଚୁ ପହଞ୍ଚୁ ତିନି ଭାଇ ଭଉଣୀଙ୍କର ଆରମ୍ଭ ହେଇଗଲା ଖେଳ ଆଉ ଡ୍ୟାନ୍ସ। ବୁଲାବୁଲି ସାରି ଏତେ ଥକା ହେଇଯାଇଥିଲୁ ଯେ ଭାବିଥିଲୁ ଘରେ ପହଞ୍ଚିଲା ମାନେ ଟିକେ ଶୋଇବୁ। ହେଲେ ଘରର ସିନ୍ ଟାକୁ ଟିକେ ଦେଖନ୍ତୁ, ଏମିତି ସିନ୍ ରେ କିଏ କଣ ଶୋଇପାରିବ? ତାପରେ ଗୋଟିଏ ବୋଲି କୁନି ଭଉଣୀ ଲାଡୁଲକୁ ଏଇଠି ତାର ଡୁଡୁ ନନା ଆଉ ସୁଡୁ ନନା ମେକଅପ୍ କରିଦଉଥିଲେ। ଆଉ ଆମ ଲାଡୁଆ ବି କେମିତି ସୁନା ପିଲା ଭଳିଆ ମୁହଁଟାକୁ ଦେଖେଇ ଦେଇଛି ଦେଖନ୍ତୁ। ୟା ଭିତରେ ସନ୍ଧ୍ୟା ହେଇଯାଇଥିଲା ଆଉ ଆମ ସମସ୍ତଙ୍କୁ ବହୁତ ଜୋରେ ଭୋକ ବି ଲାଗିଥିଲା। ତ ପ୍ରଥମେ ବାପା ତାଙ୍କର ତିନି ନାତି ନାତୁଣୀକି ବସିକି ଟିଫିନ ଖୋଇବାରେ ବ୍ୟସ୍ତ ରହିଲେ ଜିଦି ଯେ ଆମେ ନିଜେ ଖାଇବୁ। ପରିଶେଷରେ ସେମାନଙ୍କ କଥା ରହିଲା ଆଉ ତିନି ଜଣଙ୍କୁ ଗୋଟେ ପ୍ରକାର ଗିନାରେ ଖାଇବାକୁ ଦିଆଗଲା। ଆଉ ଦୁଇ ନନାଙ୍କର ଖାଇବା ଦେଖି ଲାଡୁଲ ମାମା ବି ଏଇଠି ନିଜେ ଖାଇବା ପୁରା ଶିଖିଗଲା। ଏପଟେ ସେମାନେ ଟିଫିନ ଖାଇବାରେ ବ୍ୟସ୍ତ ଥାନ୍ତି ଆଉ ସେପଟେ ନାନୀ ଆଉ ଲୁଇ ଗରମ ଗରମ ପକୁଡି ଆଉ ବାଇଗଣୀ ଛାଣୁଥାନ୍ତି। ଫାଇନାଲି ସନ୍ଧ୍ୟା ଖାଇବା ଖାଇସାରିଲା ପରେ ଆମେ ମାନେ ରାତିରେ କିଛି ହାଲକା ଫୁଲକା ଖାଇ ଶୋଇପଡୁ, କାହିଁକି ନା ସମସ୍ତେ ଆଜି ବହୁତ ଟାୟାର୍ଡ। ଦେଖା ହବ ଆଉ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଭିଡିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।